ଭୋର ଭୋର ସକାଳୁ ଏତେ ଫିଟିଂରେ କୁଆଡ଼େ ବାହାରିଛୁ, ଟିକେ ରୁହ, କହୁଛି। 11/7ରେ ମୋର ଗୋଟେ ଏକ୍ଜାମ୍ ଥିଲା ଏସ୍ବିଆଇ ଆପ୍ରେଣ୍ଟିସ୍ର ଆଉ ତାର ରିପୋର୍ଟିଂ ଟାଇମ୍ଟା 7:30ରୁ 8:30 ଭିତରେ ଥିଲା। ସେଥିପାଇଁ ଭୋର ସକାଳୁ ବାହାରି ଯାଇଥିଲୁ। ଆଉ ମୋର ଏକ୍ଜାମ୍ ସେଣ୍ଟରଟା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ପଡ଼ିଥିଲା ଆଉ ଆମ ଘରୁ ବାଲେଶ୍ୱରକୁ ଡିଷ୍ଟାନ୍ସ ରହୁଛି 100 କିଲୋମିଟର। ତ ଜଲ୍ଦି ନ ଗଲେ ଏକ୍ଜାମ୍ ଟାଇମ୍କୁ ପହଞ୍ଚି ହେବନି। ଆଉ ମୋ ସାଙ୍ଗଟା ବାଇକ୍ଟାକୁ କୌଣସି ଜାଗାରେ ଛିଡ଼ା ନ କରି ନନଷ୍ଟପ୍ ରାଇଡ଼୍ କରି ଠିକ୍ ଟାଇମ୍ରେ ପହଞ୍ଚେଇ ଦେଇଥିଲା। ତାପରେ ସେଠକୁ ପହଞ୍ଚିକି ମୁଁ ଲେଟ୍ ନ କରି ଭିତରକୁ ପଳେଇଥିଲି ଆଉ ଏକ୍ଜାମ୍ ଷ୍ଟାର୍ଟ ହେଲା 9ରୁ 10, ଘଣ୍ଟେ। ତାପରେ ମୁଁ ଏକ୍ଜାମ୍ ଦେଇ ଆସି ମୋତେ ଏତେ ଜୋରରେ ଭୋକ ଲାଗୁଥାଏ, ଟିକେ ନାସ୍ତା କରିବାକୁ ପଳେଇଥିଲୁ। ଆଉ ଏସ୍ବିଆଇର ଆପ୍ରେଣ୍ଟିସ୍ ଏକ୍ଜାମ୍ରେ ଏତେ ଭଲ କ୍ୱେଶ୍ଚନ୍ ଆସିଥିଲା, କିନ୍ତୁ ମୁଁ ତ କିଛି କରି ହିଁ ପାରିଲିନି। ମୁଁ କରିଛି ଯେ ବଜେଇ ପାରିବି କି ନାହିଁ ଜାଣେନି। ହଉ, ଦେଖାଯାଉ କ'ଣ ହେଉଛି। ରେଜଲ୍ଟ ଆସିଲେ ଜଣା ପଡ଼ିବ ମୁଁ କ'ଣ କରିଛି। ତାପରେ ଆମେ 2 ଘଣ୍ଟାର ରାଇଡ଼୍ ପରେ ଆମର ହୋମ୍ ଟାଉନ୍କୁ ପହଞ୍ଚି ଆସିଥିଲୁ। ଆଉ ଏଠି ରଥଯାତ୍ରା ପାଇଁ ସଜାସଜ ବହୁତ ଜୋରସୋରରେ ଚାଲିଛି। ତାପରେ ଏଠି ଟିକେ ବୁଲୁ ବୁଲୁ ଭାବିଲୁ, ଏତେ ଜଲ୍ଦି ଘରକୁ ଯାଇ କ'ଣ କରିବା, ଟିକେ ଡ୍ୟାମ୍ ଆଡ଼େ ପଳେଇବା ବୁଲାବୁଲି କରିବା ପାଇଁ। ଡ୍ୟାମ୍କୁ ପହଞ୍ଚି ଦେଖେ ଯେ ବହୁତ ଲୋକ ଆସିଛନ୍ତି ବୁଲାବୁଲି କରିବା ପାଇଁ। ଆଉ ଆପଣମାନେ ଗେସ୍ କରି କହିବେ ଯେ ଏଇଟା କେଉଁ ଡ୍ୟାମ୍, ମୟୂରଭଞ୍ଜରେ ଅଛି। ତ ଗେସ୍ କରି କମେଣ୍ଟରେ ନିହାତି ଜଣେଇବେ। ଆମେ ଏଠି ବେଶୀ ସମୟ ନ ରହି ଘର ପାଇଁ ବାହାରି ଯାଇଥିଲୁ। କ'ଣ ପାଇଁ ନା ଆମକୁ ପୁଣି ଯିବାକୁ ପଡ଼ିବ 40 କିଲୋମିଟର ଆମ ଘର। ଆଉ ଏଇ ଭିଡ଼ିଓଟା ମେ ବି 2 ଦିନ ଲେଟ୍ରେ ଅପଲୋଡ଼ ହେଇଛି। ଆଉ ଭିଡ଼ିଓଟାକୁ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ ବି ମଧ୍ୟ କରିଦେବେ, ଛୋଟ ଭାଇ ଭାବି ଭାଇ ଭାବିକି।